लक्ष्मी जतरा भीड़ लक्ष्मी जतरा भीड़ ए तो लक्ष्मी जतरा भीड़ टिके बुली गले देह बाजी जीव आखिरे आखि पुणी मिशि जीव ए टिके बुली गले देह बाजी जीव आखिरे आखि पुणी मिशि जीव आउ छंदी है जीव गोड़ आसतु देखिए या भितर लक्ष्मी विजय तो गरीकंदी रास्ता आम राजबाटी तो एमती गरीकंदी लाइन मत डर मार जाए ना डर मार नहीं नवापटना गाँव रोषे तो ठाकुर एखाने विजय करते अपन देखिए संभाली रह संभाली रह संभाली रह तोरी संभाली रह माँ के आसिले प्रभु साक्षात श्रीक्षेत्र लगुच प्रभु जगन्नाथ विजय विराजमान श्रीक्षेत्र एवर्ष आम श्रीक्षेत्र पतित भवन पतित भवन सेपटे आमर अच्छा जो काशी विश्वनाथ अच्छा पुरीर जहाँ अंश ये भगवान को आज ये हूँ केते दिन विराजमान करेंगे गोसाई उत्सव केले हम मंगलवार अच्छा मांकर बाड़ा देश नवापटना अच्छा महामंत्री महाराज ये देखिए केमती श्रद्धालु ये सब देखिए केमती आप जानी ओडिशार प्रसिद्ध यूट्यूब चैनल वासुदेव कमाड़ी अच्छा ये लक्ष्मी यात्रा भिड़ ये लक्ष्मी यात्रा भिड़ आपने देखु गीत चली नवापटना सारा चंद्रहाट आपन किसी अविश्वास होती देखा माँ मैंने अच्छा आप बुझीपारे माँ को टे पचरा जाऊ कहतु माँ आपन ना तो माँ सीता समस्त अच्छा महामंत्री महाराज देखी कौन आज्ञा स्वर्गपुर आज्ञा जो चौपुर देखु किपरि भाव मध्य माछ मैंने छुरी यहाँ स्वर्गपुर नुहे जो भाई स्वर्गपुर देखुले सी आसी बच्चपुर नवापटना नाम पूजा देखु ये भाई के बताऊँ
ना अच्छा जो आसिचंदी एसी प्रभु साक्षात विराजमान जमी श्रीक्षेत्र वही लगुच माँ अच्छा सेठी काशी विश्वनाथ अच्छा एटी प्रभु राम लक्ष्मण सीता माता हनुमान समस्त अच्छा आपको केमी लगुच कौन ठाकुर को मागिले ये महामानव मंगल नवपर्ण गान संभाली रह संभाली रह संभाली रह ए गोरी संभाली रह संभाली रह संभाली रह प्रसिद्ध जो आप देखिए लक्ष्मीनारायण विजय प्रभु नारायण निजे अच्छा माँ भी अच्छा माँ को देखिकी वो छाती खुशी छाती फाटी जाऊँगी माँ आप माँ को स्वर्ग के खुशी लगी आसतु देखिए आम नवापतरा गाँव में लक्ष्मी जी निजे भी नहीं माँ ना कौन कौन ମୁଁ ଦେଖିକି ଠାକୁରଙ୍କୁ ସେଠି ପ୍ରଭୁଙ୍କୁ ବହୁତ ଖୋଜିଲି ମାଆକୁ ଖୋଜିକି ପାଇଲି ଅନେକ ମହାମାନେ ଜନସମୁଦ୍ର ପୁରା ଶ୍ରୀକ୍ଷେତ୍ର ବି ଜନସମୁଦ୍ର ମାଆଙ୍କ ପାଖରେ ସେଠି ଜନସମୁଦ୍ର ହେଇଯାଇଛି ଆଜ୍ଞା ମୁଁ ଭାବି ଖୁସି ଯେ ମୋତେ ଏମିତିଆ ଜାଗାକୁ ନେଇକି ଆସିବ ପ୍ରତ୍ୟେକ ବର୍ଷ ନେଇକି ଆସିବ ମା ତୋ ପାଖରେ ଅରମର ପାଦ ତଳେ କୋଟି କୋଟି ପ୍ରଣାମ ମା ମାଙ୍କର ଭାନା ଦେଖର ନୂଆବର୍ଣ୍ଣ ଗାଁର ମଙ୍ଗଳ ମୋ ଆନନ୍ଦ ସବୁବେଳେ ଆସୁଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ ଟିକେ ମାଆଙ୍କ ବିଷୟରେ ଆମ ମହାରାଜାଙ୍କୁ ଟିକେ ବୁଝେଇ ଦିଅନ୍ତୁ ନୂଆପାଟଣା ନୂଆ ଏ ମାଆଙ୍କୁ କେତେ ବର୍ଷ ହେଲା ପୂଜା କଲାଣି 47 ବର୍ଷ ଆପଣ ଏଠି ପୂଜା କରୁଛନ୍ତି ତେବେ କୁହନ୍ତୁ ଏଇ ମାଆଙ୍କ କୃପାରୁ ଏଇ ନୂଆପାଟଣା ଗାଁର ଏଇ ନୂଆ ସାହି ଲୋକମାନେ ସବୁ ଭଲରେ ଅଛନ୍ତି ତ ଦେଖନ୍ତୁ ଆଜ୍ଞା ପଚାରନ୍ତୁ ମାଆଙ୍କୁ ପଚାରନ୍ତୁ 47 ବର୍ଷ ଧରି ଏଇ ମା ନିଜେ ଏଇଠାରେ ଏଇ ମାଆଙ୍କୁ ପୂଜା କରି ଆସୁଛନ୍ତି ମାଆଙ୍କର ମଙ୍ଗଳ ମା ପରିଚୟ ଆପଣଙ୍କ ସହିତ କରିଦେଉଛି ସେ ମାଆଙ୍କ ବିଷୟରେ କହିଦିଅ ଠିକ ଅଛି ଏଇମାନଙ୍କ କଥା ମଉସା କହୁ ହେଉଛନ୍ତି 100 ବର୍ଷର ଅନୁଷ୍ଠାନ ଆଜ୍ଞା ବା ଅନୁମାନ କରି କୁହାଯାଉଛି କିନ୍ତୁ ତା ପୂର୍ବରୁ କେତେ ଦିନ ଠାରୁ ହେଉଥିଲା ସେ କଥା ଆମେ କହିପାରିବୁ କୃପାରୁ ଆମେ ଶାନ୍ତିରେ ମାଆଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଅଛନ୍ତି ଆପଣଙ୍କ ଦାଣ୍ଡରେ ଭକ୍ତଙ୍କର ପାଠ ପଡୁଛି ତେଣୁ ମାଆଙ୍କ ଭାନା ଦେଖ ଆନନ୍ଦ ଦେଖିଲେ କେମିତି ଏମାନେ ଆପଣ ଜାଣିନାହାନ୍ତି ଚ୍ୟାନେଲ ୟୁଟ୍ୟୁବରେ 4 ଦିନ ପରେ ଏଇ ନୂଆପାଟଣା ଗାଁର ଶୋଭା ପାଇବ ଆପଣମାନେ ସମସ୍ତେ ଓଡ଼ିଶା ସାରା ଦେଖିବାକୁ ପାଇବେ ଆଚ୍ଛା ଲକ୍ଷ୍ମୀ ଯାତ୍ରା ଭିଡ଼ ଲକ୍ଷ୍ମୀ ଯାତ୍ରା ଭିଡ଼ ସେ ତ ଆଜ୍ଞା କ୍ୟାସେଟ୍ ଚାଲିଛି ଚନ୍ଦ୍ରମାହାଟରେ ଗୋଟେ ସେଲ୍ଫି ଚ୍ୟାନେଲ ଯିବେ ଆଚ୍ଛା ଏଠି ଗଲେ କିଏ ପାର୍ଟି କରିବେ ନାହିଁ ତ ଆଜ୍ଞା ଏ ବର୍ଷ ଠେପୁର ଠେପୁର ଆସନ୍ତୁ ଉଠିଗଲା ଆଜ୍ଞା ସେ ମତେ ତ କେହି ଉଠେଇ ନାହାନ୍ତି ଆପଣ ଜାଣିପାରିବେ ନା ଆଜ୍ଞା ସ୍ୱର୍ଗପୁର ଅଲକା ମତ୍ସ୍ୟପୁର ଅଲକା ଏ ବିଜ୍ଞାନ ଯୁଗରେ ଅନେକ କିଛି ପରିବର୍ତ୍ତନ ହେଇଗଲାଣି ଆଚ୍ଛା ତାହେଲେ ସରିଲାଣି ଆଜ୍ଞା ଚାଲନ୍ତୁ ଭିଡ଼କୁ ଦେଖିଲ ମହାରାଜ ମତେ ତ ନୂଆ ଜାଗାକୁ ନେଇକି ଆସିବ ଆଜ୍ଞା ଏଠି ତ ମାଆକୁ ସ୍ୱର୍ଗରେ ମାଆକୁ ଖୋଜିଛି ମା ଏଠି ବିରାଜମାନ ମା ତ ପାଗଳରେ ଖୋଜି ଖୋଜି ଆଜ୍ଞା ନବାପଟଣା ଗାଁର ଧୁମଧାମ ସାହି ଆଜ୍ଞା ମାଆଙ୍କ ବିଷୟରେ ମତେ ଟିକେ କିଛି ପଦରେ କୁହ ମାଆଙ୍କ ବିଷୟରେ ଆଜ୍ଞା ମୁଁ କଣ
ଜାଣିଛି ଏ ଅଭାବ 80 ବର୍ଷ ତଳେ ଏଇ ନୂଆପାଟଣା ଗାଁକୁ ମୁଁ ଯେତେବେଳେ ଆସିଥିଲି ଗୋଟେ ଛୋଟିଆ ବୁଢ଼ିଆ ଘର ମା ପୂଜା ପାଉଥିଲେ। ଆଜି ଦେଖନ୍ତୁ ମାଙ୍କର ଆପଣ ସୋଦର ମାଆଙ୍କୁ ଖୋଜିଲେ ପାଇବେ ନାହିଁ। ଏଇ ମାଆରେ ମା ଆଜି ବିରାଜମାନ କରୁଛନ୍ତି। ଆମେ ଯଦି ପଚାରିବା ତାହେଲେ ଏଠି ଯେଉଁ ଶ୍ରଦ୍ଧାଳୁ ଅଛନ୍ତି ସିଏ ହୁଏତ ମାଙ୍କ ବିଷୟରେ ଅଧିକ କହିପାରିବେ। ଆମେ ମାଙ୍କୁ ପଚାରିପାରିବା ଆମେ ଏ ମାଙ୍କୁ ପଚାରିବା ଏଇ ମାଙ୍କୁ ଟିକେ ପଚାର ଏ ମାଙ୍କ ବିଷୟରେ ଆମକୁ କିଛି କହିବେ। ମା ଟିକେ ବୁଲି ଆମକୁ କିଛି କୁହ ଏ ମା କେବେ ଆସିଲେ କଣ କଲେ ମାଙ୍କ ମହିମା ବିଷୟରେ ଆମକୁ କିଛି କୁହ। ଆଚ୍ଛା ଏଠି ମା ଗଜଲକ୍ଷ୍ମୀ କେତେ ଦିନ ଧରି ପୂଜା ପାଇଲେଣି? ଆଚ୍ଛା ମା ଏଠି ଯେତେବେଳେ ଏଠି ବିରାଜମାନ କରୁଛନ୍ତି ନୂଆପାଟଣା ଗାଁର ଉନ୍ନତି ହଉଛି ତ ସମସ୍ତେ ଖୁସିରେ ଅଛନ୍ତି? ମାଙ୍କର ବଧାଇ ଉତ୍ସବ କେବେ? କାଲି କାଲି ମାନେ ଭଗବାନ। ଆଚ୍ଛା ମା ଏ ଯୋଉ ଭକ୍ତ ସବୁ ତମ ନୂଆପାଟଣା ଗାଁ ଦାଣ୍ଡରେ ହଜାର ହଜାର ସଂଖ୍ୟାରେ ଭକ୍ତ ଚାଲୁଛନ୍ତି ଆପଣମାନେ ଖୁସି? ମାଙ୍କର ବାବା କେ କରୁ ବାବା କେ କୁଆଡ଼େ ହରି ବୋଲ ଏ ନୂଆପାଟଣା ଗାଁର ଉନ୍ନତି ବାବା କେ କୁଆଡ଼େ ହରି ବୋଲ। ନା ଶିବ ପ୍ରସାଦ ସାହୁ ଆଉ ଆମର ଗୁଣ୍ଡା ସାହି ଇଏ 1965 ମସିହାରୁ ଇଏ ମେଢ଼ ଆରମ୍ଭ ପ୍ରଥମ ମେଢ଼ ଆଉ ଗ୍ରାମର ପ୍ରଥମ ମେଢ଼ ଆଉ ଯାଉଛନ୍ତି ସମସ୍ତଙ୍କର ଉନ୍ନତି କରୁଛନ୍ତି ଭଗବାନ ଆଉ ନୂଆ ହେଇଛି ଚାଲିଛି ଗୋଟେ ଆଚ୍ଛା ମା ଆଜି ଯେତେବେଳେ ଆପଣଙ୍କ ଏଇଠି ଆସି ବିରାଜମାନ ହଉଛନ୍ତି ଆପଣଙ୍କୁ କେମିତି ଲାଗୁଛି? ବହୁତ ଭଲ ଲାଗୁଛି। ଯେତେବେଳେ ଦାଣ୍ଡରେ ଗହଳି ଲାଗୁଛି ଆପଣଙ୍କୁ କେମିତି ଲାଗୁଛି? ବହୁତ ଭଲ ଲାଗୁଛି। ମାଙ୍କର ମାଙ୍କର ଦୟା ମା ପ୍ରତ୍ୟେକ ବର୍ଷ ଏମିତି ଆସିଥାନ୍ତୁ ମାଙ୍କର ବାବା ଦେଖ ନୂଆପାଟଣାର ଉନ୍ନତି ହଉ ଆଉ ଜଣେ ଶ୍ରଦ୍ଧାଳୁ ଅଛନ୍ତି ଜଣେ ବାବୁ ଅଛନ୍ତି ଟିକେ ମାଙ୍କ ବିଷୟରେ କହିବେ କଣ? ପ୍ରତିବର୍ଷ ତ ମାଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି ଏଇ ଦର୍ଶନ ଆପଣ କଣ ଅନୁଭବ କରୁଛନ୍ତି? ବହୁତ ବର୍ଷ ଧରି ଚାଲିଛି ମାଙ୍କର ପୂଜା ଆଉ ବହୁତ ଶାନ୍ତି ଶୃଙ୍ଖଳାରେ ବି ହଉଛି ଆଉ ଲୋକମାନେ ଆପଣ କୋଉଠୁ ଆସିଛନ୍ତି? ଆମର କହୁନାହାନ୍ତି ଗାଁ ନାଁ କୁହନ୍ତୁ। ବଡ଼ତିଆଳ ବଡ଼ତିଆଳ ନୂଆପାଟଣା କେତେ ଦୂର? ମା ଏ ଯୋଉ ଲକ୍ଷ୍ମୀ ଯେତେବେଳେ ଦେଖୁଛୁ ମା ଲକ୍ଷ୍ମୀ ସାକ୍ଷାତ ବିରାଜମାନ ହେଇଛନ୍ତି ତମ ଗାଁରେ ନୂଆପାଟଣାରେ କେମିତି ଲାଗୁଛି? ତୁମ ଘର ମାଟି ଆଗ କୁହ ତୁମ ଘରଟା କୁହ। ତୁମ ଘରଟା କିଏ କହିଲେ? ଏଇ ଘର ଯୋଉ ଘର ଆଗରେ ଆପଣ ଠିଆ ହେଇ କଥାବାର୍ତ୍ତା ହେଉଛନ୍ତି ଏଇ ଘରଟା ତୁମରି। ତାହେଲେ ବିରାଜମାନ ହେଇଛନ୍ତି କେତେ ବର୍ଷ ହେଲା? ବହୁତ ବର୍ଷ ହେଲା। ତମେ ଜନ୍ମ ହେଲା ଦିନଠାରୁ ଏଇ ମାଆକୁ ପୂଜା କରି ଆସୁଛ। ତମ ମା ତମ ଜେଜେ ତମ ବାପା ମଧ୍ୟ ଏଇ ଠାକୁର ମାଆଙ୍କୁ ପୂଜା କରି ଆସୁଛନ୍ତି। ତାହେଲେ ଏଇ ମାଆଙ୍କ ଦୟାରୁ ଆପଣମାନେ ସମସ୍ତେ ଖୁସି ଅଛନ୍ତି ତ? ମାଆଙ୍କର ବାବା ଦେଖିବେ କେମିତି ଏ ଚ୍ୟାନେଲ ଦେଖିବା ଓଡ଼ିଶାର ପ୍ରସିଦ୍ଧ କମେଡି ୟୁଟ୍ୟୁବ ଚ୍ୟାନେଲ ବାସୁଦେବ କମେଡି। ଯେତେବେଳେ ରାତ୍ରି ଯାତ୍ରା ଭିଡ଼ ହେଉଛି ଏବେ ଲକ୍ଷ୍ମୀ ଯାତ୍ରା ଭିଡ଼ ହେଉଛି ଆପଣମାନେ ଜାଣିଥିବେ ଚ୍ୟାନେଲ ଚାଲିଛି ଚନ୍ଦ୍ରମା ଆର୍ଟ ଲକ୍ଷ୍ମୀ ଯାତ୍ରା ଟିକେ ହାଉଲେ ହାଉଲେ ଯିବୁ ଏ ଛକରେ ହଜି ଗଲେ ଆଗ ଛକରେ ଚାଲନ୍ତୁ ଆଜ୍ଞା ଦେଖିବେ ସେ ଗୁମ୍ଫାରେ କଣ ମତେ ଡର ମାରୁଛି ଆମ ଭିତରେ କିଛି ନାହିଁ ତ? ନାଇଁ ଆଜ୍ଞା ଏ ହେଉଛି ମତ୍ସ୍ୟପୁର ସ୍ୱର୍ଗପୁର ମତ୍ସ୍ୟପୁରକୁ ଜରିଆରେ ନାହିଁ। ଚାଲନ୍ତୁ ଦେଖା ତୁ ହବୁ ଏ
देखा तू हबू फांका जगह देखी हबुनी लोठिया भीड़ लगी जीप भाभी चिनी मुआ फांका जगह देखी हबुनी लोठिया भीड़ लगी जीप भाभी चिनी मुआ तू तो कड़ बयसी कड़ पूजा जाए तेणुक आम लक्ष्मी ठाकुर वासस्थान हूँ श्रीक्षेत्र ये आम नवापाटना ग्रामर सब लोक मैंने चिंता करें श्रीक्षेत्र लक्ष्मी ठाकुर आम नवापाटना गाँव में परिदर्शन करने आसती अठर साई अर्थनीति पूजा मंडप में बसी भक्त मान दुख सुखर साथी देखुची जनसमुद्र श्रीक्षेत्र जमी जनसमुद्र ये नवापाटना गाँव में सेमती जनसमुद्र आज्ञा अब कौन देखी अच्छा आप माँ की आसिया द्वारा प्रभु आसिया द्वारा आपण मैंने खुशी अच्छा धर्म जन गोपाल लक्ष्मी ये गाँव में पड़े अच्छा लक्ष लक्ष लोक आपको राजा पद पकाउଛନ୍ତି ବର୍ଷକୁ ଥରେ आपको केମିତି लागू भल लगुଛି ଏବଂ ସବୁ ଭକ୍ତମାନେ ଚାହୁଁଛନ୍ତି ଯେ ଯେକୌଣସି ମେଳାରେ ମାନସିକ କରନ୍ତୁ ତାଙ୍କର ପୁତ୍ର କନ୍ୟା ସମ୍ପତ୍ତି ଜମି ଘରେ ଚାକିରି ବାକିରି ବିଦ୍ୟା ସବୁକିଛି ପରିପୂର୍ଣ୍ଣ ଭାବରେ ପାଇବେ ପ୍ରତ୍ୟେକ ମେଢ଼ରେ ଯେଉଁଠି ଯେ ମାନସିକ କରନ୍ତୁ ନିଶ୍ଚିତ ଫଳ ମିଳିବ ତାମାନେ ମାଙ୍କର କଲ୍ୟାଣ ତମ ଗାଁ ପ୍ରତି ତମ ଗାଁ ପ୍ରତି ଏ ସଂସାର ପ୍ରତି ସମସ୍ତଙ୍କ ପ୍ରତି ଅଛି ସମସ୍ତ ପ୍ରତି ନହେଲେ ଏଭଳି ଯାତ୍ରା ହয়তো ଆମ ଜଗତସିଂହପୁର ଜିଲ୍ଲା ନାହିଁ ରହିଯାତ୍ରା ଆଚ୍ଛା ମାଙ୍କର ମାନା କେତେ ରହୁ ଆପଣ ତ ଶୁଣିଲେ ଏଠି ଶ୍ରଦ୍ଧାଳୁ ମା ଠିଆ ହେଇଛନ୍ତି ପ୍ରତିବର୍ଷ ଏ ମା ଆସି ଦେଖନ୍ତି ଟିକେ ପଚାରି ବୁଝି ଦିଅନ୍ତୁ ଏ ମାଆଙ୍କୁ ଟିକେ ବଦଳା ଯାଉ ମା ଆସିଛନ୍ତି ଦେଖିବାକୁ ଶ୍ରୀକ୍ଷେତ୍ର ଆଜି ହେଇଛି ମାଙ୍କର କଣ ମନ ଭିତରେ କଣ ଭାବୁଛନ୍ତି ମା ଟିକେ ମାଆଙ୍କୁ ଟିକେ ବଦଳା ଯାଉ ସେ ମା ଟିକେ କେତେ ବର୍ଷ ନିଆ ଆସିଛନ୍ତି ନା ଏ ମାଆଙ୍କୁ ବଦଳା କୁହନ୍ତୁ ମା अच्छा माँ जो ये आसी माँ को दर्शन कले महादेव को दर्शन कले प्रभु जगन्नाथ विराजमान
ଆପଣ କେମିତି ଲାଗୁଛି ମାଆକୁ କଣ ମାଗିଲେ ଆପଣ ନିଜ ପାଇଁ ମାଗିଲେ ନା ସରକାର ପାଇଁ ମାଗିଲେ ଏ ମା ମାନଙ୍କର ମଙ୍ଗଳ ହଉ ନବପର୍ଣ୍ଣା ଗାଁର ଉନ୍ନତି ହଉ ଆନନ୍ଦ କୁମାର ହରି ବୋଲ ପ୍ରଭୁ ଜଗନ୍ନାଥ गोरी संभाली रह संभाली रह संभाली रह गोरी संभाली रह संभाली रह ଆଚ୍ଛା ଏଠି ପ୍ରଭୁଙ୍କ ପାଖରେ ହଉଛି କଣ ଏଇଟା ଆଜ୍ଞା ସେଲ୍ଫି ଏ ପ୍ରଭୁଙ୍କର ସେଲ୍ଫି ସେଲ୍ଫିଟା କଣ ସେଲ୍ଫି ଆଜ୍ଞା ସେଲ୍ଫି ଆମେ ଠିଆ ହଉଛୁ ଆପଣ ଏଇଟା ହଉଛି ବର୍ତ୍ତମାନ ମରଣା ଆଚ୍ଛା ତମର ଗୋଟେ କାମ ଦେଖିବେ ଏଇଟା ଆଜ୍ଞା ବାସୁଦେବ କମେଡି ୟୁଟ୍ୟୁବ ଚ୍ୟାନେଲ ଚାଲିବା ଘରେ ଚାଲିବା ଆଜ୍ଞା ଆଚ୍ଛା ମହାମନ୍ତ୍ରୀ ଯେତେବେଳେ ସ୍ୱର୍ଗକୁ ଯେତେବେଳେ ଯିବ ଗୋଟେ ଗୋଟେ ମୋବାଇଲ ନେଇକିରି ଯିବ ଆଜ୍ଞା ମୁଁ ଦେଖିବି ସେ ଆସିଲା ଆପଣ ଆସୁ ଆଜ୍ଞା संभाली रह हे गोरी संभाली रह संभाली रह संभाली रह गोरी संभाली रह संभाली रह संभाली रह ଆଜ୍ଞା ମଧୁବନ